ଆମର ଗୋଟିଏ ଦାବି ଅଛି, ଆମର ଲେବୁଲ ଫୋର୍ରୁ ଲେବୁଲ ନାଇନ୍ କି ନିଆଯାଉ ବା ଗ୍ରେଡ୍ ପେ 1900ରୁ ଗ୍ରେଡ୍ ପେ 42କୁ ଆମର ଉନ୍ନତି କରାଯାଉ। ଆମର ଓଡ଼ିଶା ଅମଲା ସଂଘ କେବେ ବି ରାସ୍ତାକୁ ଓହ୍ଲାଇ ନଥିଲା, ଆଜି ବି କୌଣସି ଆନ୍ଦୋଳନାତ୍ମକ ପଦକ୍ଷେପ ନେଇକି ଆସିନାହିଁ। ଆଜି ଗୋଟେ ସମାବେଶ କେବଳ ସରକାରଙ୍କୁ ଜଣାଇ ଦେବାକୁ ଯେ ସରକାର ଆମ ଦୁଃଖ ବୁଝନ୍ତୁ। ଦ୍ୱିତୀୟ କଥା ହେଲା, ଦେଶ ସ୍ୱାଧୀନ ହେଲାଠୁ ଆଜି ପର୍ଯ୍ୟନ୍ତ ସବୁ ଗ୍ରେଡ଼ରେ ପଦୋନ୍ନତି ହୋଇଛି, ସବୁ ଗ୍ରେଡ଼ରେ ପରିବର୍ତ୍ତନ ହୋଇଛି, ଆମର ଅମଲାମାନଙ୍କର କୌଣସି ଫାଇନାନ୍ସିଆଲି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ଆଜି ତା'ର ଇଏ ପରିପ୍ରକାଶ, ଆଜି ଇଏ ସମାବେଶ। ଆଜ୍ଞା, ଆଜି ଆମର 30,000 ଏକାଠି ହେବେ ବୋଲି ଆମର ଯୋଜନା ଅଛି, ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ବାଟରେ ଅଛନ୍ତି, ପହଞ୍ଚି ପାରିନାହାନ୍ତି। ଇଏ ଦାବି ଆମର ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଆମର ପ୍ରତି ଜିଲ୍ଲା ସ୍ତରରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, କିନ୍ତୁ ଆମେ ଆଜି ରାଜ୍ୟ ସ୍ତରରେ ଏକାଠି ହୋଇକି ସରକାରଙ୍କ ପାଖରେ ଗୋଟେ ସମାବେଶ କରୁଛୁ। ଆଜି 30,000ରୁ ଉର୍ଦ୍ଧ, ଏଇଟା ଆନ୍ଦୋଳନ ମୁତାବକ ନୁହଁ, ଆମର ଗୋଟେ ଦୃଢ଼ ହସ୍ତରେ ନିବେଦନ ସରକାରଙ୍କୁ ଯେ ଆମର 1900 ଗ୍ରେଡ୍ ପେଟାକୁ 42 ଗ୍ରେଡ୍ ପେ କରାଯାଉ, ଆମର ଯେଉଁ କନିଷ୍ଠ ସହାୟକମାନଙ୍କର। ତେଣୁ ଏଇ ଗୋଟାକ ଦାବି ଆମେ ପୂରଣ ପାଇଁ ସରକାରଙ୍କ ପାଖରେ ଆଜି ଆଶା ବାନ୍ଧି ଆସିଛୁ। ଆଶା ଅଛି ନିଶ୍ଚୟ ଶୁଣିବେ, ଯାହା ବି ହେଲେ ଆମ କଥା ଶୁଣିବେ, କାରଣ ଆମେ ତ 5G ସରକାରରେ ଆମେ ତ ତୃଣମୂଳ ସ୍ତରରେ ବହୁତ କିଛି କାମ କରୁଛୁ ରାତି ଦିନ ସରକାରଙ୍କର, କୌଣସି କ୍ଷେତ୍ରରେ ଆମେ କୌଣସି କାର୍ଯ୍ୟରେ ଅବହେଳା କରିନୁ। ତେଣୁ ସରକାର ନିଶ୍ଚୟ ଏଇଟା ଶୁଣିବେ ବୋଲି ଆମର ଏଇଟା ଗୋଟେ ପୂର୍ଣ୍ଣ ବିଶ୍ୱାସ।